ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅନ୍ୟତମ ବିଭାଗ ଭାରତୀୟ ସଂସ୍କୃତି ପ୍ରଚାର ସମିତି ଆନୁକୂଲ୍ୟରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସାମ୍ନାରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ତେବେ ଏହି ଶୋଭାଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା 100 ମିଟର ଦୀର୍ଘର ଦୁଇଟି ତିରଙ୍ଗା ପତାକା। ଶତାଧିକ ଯୁବକ ଯୁବତୀ ଏହି ବିଶାଳ ପତାକା ଦୁଇଟିକୁ ଧରି ସହରର ସିନେମା ଛକ, ସିଟି ଲାଇଫ୍ ଛକ ଦେଇ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ଦେଶାତ୍ମବୋଧକ ସ୍ଲୋଗାନରେ ସହରର ରାସ୍ତା ପ୍ରକମ୍ପିତ ହୋଇଥିଲା। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ 14 ଅଗଷ୍ଟରେ ଆମେ ଆଜି ଅଖଣ୍ଡ ଭାରତ ସଂକଳ୍ପ ଦିବସ ଭାରତୀୟ ସଂସ୍କୃତି ପ୍ରଚାର ସମିତି ପାଳନ କରୁଛି। ଏଇଟା ଜିଲ୍ଲା ସ୍ତରରେ ପାଳନ କରୁଛୁ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକି, ଯୁବକ ସଂଗଠନମାନଙ୍କୁ ନେଇକି ଏହା ପାଳନ ହେଉଛି, ଯାହାକି ବାଲେଶ୍ୱରରେ ବିଭିନ୍ନ ଯୁବ ସମାଜରେ ଏହାକୁ ବିପୁଳ ମାତ୍ରାରେ ସମର୍ଥନ କରାହେଉଛି। ସେଥିପାଇଁ ଆପଣ ଦେଖୁଛନ୍ତି ଛାତ୍ରମାନଙ୍କର ଭିଡ଼ ଏଠି ଲାଗିଛି। ବର୍ତ୍ତମାନ ଏଠି ମାନେ ତିରଙ୍ଗା ଶୋଭାଯାତ୍ରାରେ ଉତ୍ସାହ ସହକାରେ ସେମାନେ ଯେଉଁ ଅଖଣ୍ଡ ଭାରତର ସଂକଳ୍ପନା ଯୁବକମାନଙ୍କ ଭିତରେ କେମିତି ରହିବ, ଆଗାମୀ ଦିନରେ ଭାରତ ଯେମିତି ଅଖଣ୍ଡ ଥିଲା ତାକୁ କେମିତି ପୁଣି ଅଖଣ୍ଡ କରାଯାଇପାରିବ, ଅଖଣ୍ଡ ହୋଇକି ରହିବ ଭାରତ, ସେ ବିଷୟରେ ସନ୍ଦେଶ ଯୁବ ସମାଜକୁ ଦେବା ପାଇଁ ଆମର ଏହି ଆୟୋଜନ ଏବଂ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପତାକା ଆମର 200 ମିଟର ପତାକା ଲମ୍ବା ଅଛି, 100 ମିଟର 100 ମିଟର ଦୁଇଟି ପତାକା ଲମ୍ବା ପତାକା ଅଛି, ଯେଉଁଟାକି ଆମର ଫକୀରମୋହନ କଲେଜ ପାଖରୁ ବାହାରି ସିନେମା ଛକ, ସିନେମା ଛକରୁ ଆମର ସିଟି ଲାଇଫ୍ ମାଧ୍ୟମରେ ଦେଇକି ଆମର ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପାଖରେ ଯାଇ ପହଞ୍ଚିବ, ଯେଉଁଠିକି ସନ୍ଧ୍ୟାବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଯେଉଁମାନେ ଭିସି ଅଛନ୍ତି ତାଙ୍କର ବୌଦ୍ଧିକ ରହିବ, ମୁଖ୍ୟ ଅତିଥି ସେ ଅଛନ୍ତି ଏବଂ ତନ୍ମୟ ମହାପାତ୍ରଙ୍କର ବୌଦ୍ଧିକ ରହିବ। ଆଜି ଆମର ଭାରତ ଯେଉଁଟା 14 ଅଗଷ୍ଟ 1947 ପୂର୍ବରୁ ଯେଉଁଭଳିଆ ଭାରତ ଅଖଣ୍ଡ ଥିଲା, ସେହି ଅଖଣ୍ଡତା ଭାରତ ମାନେ ଭାରତ ମାଆଙ୍କୁ ଆମେ କାମନା କରୁଛୁ ଯେ ଆଗାମୀ ଦିନରେ ବି ଭାରତବର୍ଷ ସେହିଭଳିଆ ଅଖଣ୍ଡ ରହୁ ଏବଂ ଏହି ଅଖଣ୍ଡ ଭାରତର ଯେଉଁ ବିଚାରଧାରାଟା ପ୍ରତି ଯୁବକ ସମାଜଙ୍କ ଭିତରେ, ପ୍ରତ୍ୟେକ ଯୁବକଙ୍କ ଭିତରେ ଯାଉ, ଏହାର ସନ୍ଦେଶ ଦେବା ପାଇଁ ଏହି ଆୟୋଜନ। ପରେ ଆୟୁଷ୍ମାନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସାଧାରଣ ସଭାରେ ବଳାଙ୍ଗୀର ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖଣ୍ଡ ଭାରତର ପରିକଳ୍ପନା ଆମ ସମୃଦ୍ଧ ଇତିହାସର ପରିଚୟ ବୋଲି ମତ ପ୍ରକାଶ କରିଥିଲେ। ଅଖଣ୍ଡ ଭାରତ ପ୍ରତି ଆମର ଶ୍ରଦ୍ଧା, ସମ୍ମାନ ଓ ମମତା ହିଁ ଅସମ୍ଭବକୁ ସମ୍ଭବ କରିବାରେ ସକ୍ଷମ ହେବ। ମହର୍ଷି ଅରବିନ୍ଦ ଓ ବୀର ସାବରକରଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ ସାକାର ହେବ ବୋଲି ଶ୍ରୀ ସିଂ କାମନା କରିଥିଲେ। ସମାଜସେବୀ ତନ୍ମୟ ମହାପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅଖଣ୍ଡ ଭାରତର ପରିକଳ୍ପନାର ପୃଷ୍ଠଭୂମି ଓ ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରତରୁ ବିଭିନ୍ନ ସମୟରେ ଅଲଗା ହୋଇଯାଇଥିବା ନେପାଳ, ଭୁଟାନ, ଶ୍ରୀଲଙ୍କା, ତିବ୍ବତ, ଥାଇଲାଣ୍ଡ, ମିଆଁମାର ଓ ଆଫଗାନିସ୍ତାନ ପ୍ରଭୃତି ଦେଶ ସାଂସ୍କୃତିକ ଭାବରେ ଭାରତ ସହ ଯୋଡ଼ି ହେଲେ ହିଁ ଅଖଣ୍ଡ ଭାରତ ସ୍ୱପ୍ନ ସାକାର ହେବ। ଏହାକୁ ସାକାର କରାଇବା ଆଜିର ଯୁବ ସମାଜ ପାଇଁ ଏକ ଆହ୍ୱାନ ସଦୃଶ ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ। ଅଖଣ୍ଡ ଭାରତ ଦିବସ ବହୁତ ଲୋକଙ୍କୁ ନୂଆ ଲାଗୁଥିବ କି ଭାଇ ଆଜି ପର୍ଯ୍ୟନ୍ତ 1947 ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ହୋଇଗଲା, ପୁଣି ଅଖଣ୍ଡ ଭାରତ କୋଉଠୁ ଆସିଲା? ତ ମୁଁ କହିବାକୁ ଚାହେଁ ଯେ ଖ୍ରୀଷ୍ଟପୂର୍ବ 645 ଇରାନ, ଖ୍ରୀଷ୍ଟାବ୍ଦ 1834 ଆଫଗାନିସ୍ତାନ, 1872 ନେପାଳ, 1906 ଭୁଟାନ ଓ 1937 ମିଆଁମାର, ଇଏ ଭାରତବର୍ଷରୁ ବିଭିନ୍ନ ସମୟରେ କଟିଯାଇଛି। ଆଜି ଆମେ ଯେଉଁ ଭାରତବର୍ଷକୁ ଦେଖିବାକୁ ପାଉଛୁ, ସେ ଭାରତବର୍ଷ ଏକ ଖଣ୍ଡିତ ଭାରତବର୍ଷ। ମୋର ବିନମ୍ର ଅନୁରୋଧ ସଭା ସାଙ୍ଗ ପରେ ସମସ୍ତ ଯୁବକ ଯୁବତୀ, ଅଖଣ୍ଡ ଭାରତର ମାନଚିତ୍ରର ସବୁଠୁ ଉପରି ଅଂଶର ବୋର୍ଡର ଲାଇନ
ନଥିଲା ମାନେ ଭାରତ ବର୍ଷର ସୀମା ଏତେ ପରିବ୍ୟାପ୍ତ ଥିଲା ଯେ ତାର ସୀମା ସରି ନଥିଲା କିନ୍ତୁ ଭାରତୀୟ ମାନଙ୍କର ଏକ ଗୌରବାଜ୍ଜଳ ଇତିହାସକୁ ଇଂରେଜ ଇତିହାସକାର ଯାହାଙ୍କର ନାମ ହେଉଛି ଜେମ୍ସ ବିଲ୍ ଯିଏକି 1870 ମସିହାରେ ଇଣ୍ଡିଆନ୍ ହିଷ୍ଟ୍ରି ଲେଖିଥିଲେ ସେ ଚକ୍ରାନ୍ତ କ୍ରମେ ଭାରତବର୍ଷର ଇତିହାସକୁ କ୍ଷତ ବିକ୍ଷତ କରିଦେଇଛନ୍ତି ନିଜ ଇଣ୍ଟ୍ରୋଡକ୍ସନ୍ ରାଇଟ୍ରେ ଜେମ୍ସ ବିଲ୍ ଲେଖିଛନ୍ତି ମୁଁ କେବେ ଭାରତବର୍ଷକୁ ଯାଇନି ମୁଁ କୌଣସି ଭାରତୀୟ ସହିତ ମିଶିନି କିନ୍ତୁ ମୁଁ ଭାରତବର୍ଷର ଇତିହାସ ଲେଖୁଛି ତ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେବେ ଭାରତବର୍ଷକୁ ଆସିନି ଭାରତବର୍ଷର କୌଣସି ଭାରତୀୟଙ୍କୁ ସେ ଭେଟିନି କିନ୍ତୁ ସେ ଭାରତବର୍ଷର ଇତିହାସର ବହି ଲେଖିଲା ଆଉ ସେ ଭାରତବର୍ଷର ଇତିହାସର ବହିକୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଭାରତର କଲେଜ ଆଉ ୟୁନିଭର୍ସିଟିରେ ଆମେମାନେ ପଢ଼ିଲୁ ତ ସେଥିପାଇଁ ଆମେ ଭାରତବର୍ଷର ଗୋଟେ ସୁବର୍ଣ୍ଣ ଯୁଗକୁ ଭୁଲିଗଲୁ ଆମର ମନରୁ ସୁବର୍ଣ୍ଣ ଯୁଗକୁ ଆମେ ଭୁଲିଯାଉ ସେଥିପାଇଁ ଇଂରେଜମାନେ ଗୋଟେ ଚକ୍ରାନ୍ତ କରିଥିଲେ ଦୀର୍ଘ 34 ବର୍ଷ ସେମାନେ ଭାରତବର୍ଷର ଧର୍ମଗ୍ରନ୍ଥକୁ ପଢ଼ିକି ଦେଖିଲେ ଯେ ଭାରତୀୟମାନେ ଯଦି ଏ ଧର୍ମଗ୍ରନ୍ଥକୁ ସମ୍ପୂର୍ଣ୍ଣ ଭାବେ ଆତ୍ମସାତ କରିଦିଅନ୍ତି ତେବେ ୟାଙ୍କୁ କେହି ଜ୍ଞାନରେ ପରାଜିତ କରିପାରିବେ ନାହିଁ ଭାରତୀୟ ସଂସ୍କୃତି ପ୍ରଚାର ସମିତିର ସଭାପତି ତଥା ବିଶିଷ୍ଟ ସମାଜସେବୀ ଭଗବାନ ଦାସ ଖଣ୍ଡେଲୱାଲ ଏଥିରେ ଅଧ୍ୟକ୍ଷତା କରିଥିଲେ ହରିଚନ୍ଦନ ଦାସ ପ୍ରଭାତ କୁମାର ମହାନା ସତ୍ୟମ ଦାସ ଦେବବ୍ରତ କର ଅଙ୍କୁଶ ପଣ୍ଡା ରଘୁବୀର ସେନ ହେମନ୍ତ ମହାନ୍ତି ବବିତା ବେହେରା ଅନିମେଶ ଦେ ପ୍ରମୁଖ ଅଖଣ୍ଡ ଭାରତ ଦିବସ ପାଳନର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ର ବିଭାଗ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବାଲେଶ୍ୱର ଷ୍ଟେସନ ଚକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲେରୀ ଶୋରୁମ୍ ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା ଏସ୍ଜେ ଜୁଏଲ୍ସ ସମାଜ ଅଫିସ ତଳମଙ୍ଗଳା ଷ୍ଟେସନ ଛକ ବାଲେଶ୍ୱର ଲକ୍ଷ୍ମୀ ଶାଢ଼ୀ କଲେକ୍ସନ ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ୍ କାଉଣ୍ଟର ଲକ୍ଷ୍ମୀ ଶାଢ଼ୀର ଲେଟେଷ୍ଟ ଫେନ୍ସି ଶାଢ଼ୀ କଲେକ୍ସନ ସ୍ପେଶିଆଲ ୱେଡିଂ କଲେକ୍ସନ ଲେହେଙ୍ଗା ଚୋଲି କଲେକ୍ସନ ଇତ୍ୟାଦି ଅତ୍ୟନ୍ତ ମନୋଲୋଭା ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ ମୋତିଗଞ୍ଜ ବଜାର SBI ATM ସାମ୍ନା ବାଲେଶ୍ୱର ପାଇପ କିଣିବା ପୂର୍ବରୁ ପାଇପର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ ଏମ୍କେ ବ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ ଏବଂ ଦୀର୍ଘସ୍ଥାୟୀ PVC ଆଣ୍ଡ HDPE ପାଇପ୍ସ ସର୍ବଦା No.1 ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ବ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍ ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଗୋଡ଼ିସାହି କଟକ ଡିଷ୍ଟ୍ରିକ୍ଟ ପିନ୍ 754006 କଲ୍ କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in